ଆମ ଭାରତରେ ବହୁତ ଗୁଡ଼ାଏ ସୁନ୍ଦର ସ୍ଥାନ ଅଛି, ଯେମିତିକି ଜାମ୍ମୁ ଆଉ କାଶ୍ମୀର, ସିମଲା ଆଉ ଗୋଆ। ଏମିତି ବହୁତ ଗୁଡ଼ିଏ ସ୍ଥାନ ଅଛି। କିନ୍ତୁ ସେଇ ଇଣ୍ଡିଆରେ ଏମିତି ରହସ୍ୟମୟ ଆଉ କିଛି ହଣ୍ଟେଡ଼ ଜାଗା ଅଛି, ଯାହାକୁ ଆପଣମାନେ ନିହାତି ଜାଣିବା ଦରକାର। ଭାନଗଡ଼। ଭାନଗଡ଼ ହେଉଛି ଇଣ୍ଡିଆର ହଣ୍ଟେଡ଼ ପ୍ଲେସେସ୍ ମାନଙ୍କରୁ ଗୋଟେ। ରାଜସ୍ଥାନର ଏଇ ଗାଁ 1573ରେ ସ୍ଥାପିତ ହୋଇଥିଲା ଆଉ ପାଖାପାଖି 300 ବର୍ଷ ପର୍ଯ୍ୟନ୍ତ ଏହା ଗୋଟେ ହସ ଖୁସି ରହିଥିବା ଗାଁ ଥିଲା। କିନ୍ତୁ ବର୍ଷ 1783 ପରେ ଏହି ଗାଁ ରହିବା ଲାୟକ ଆଉ ରହିଲା ନାହିଁ। ଲୋକଙ୍କର କିଛି କଥା ଏମିତି ଥିଲା ଯେ କି ସେଇ ଗାଁରେ ଏକ ଲୋକ ଥିଲା, ଯେ ରାଣୀକୁ ମନେ ମନେ ଭଲ ପାଉଥିଲା। କିନ୍ତୁ ରାଣୀ ତାକୁ ଆକ୍ସେପ୍ଟ କରୁନଥିଲେ, କାହିଁକିନା ସେ ଏକ କଳା ଯାଦୁଗର ଥିଲା। ସେ ଲୋକଟି ରାଣୀକି ପାଇବା ପାଇଁକା ବହୁତ ଗୁଡ଼ିଏ କଳା ଯାଦୁ କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ତାହାର ଏହି ଷଡ଼ଯନ୍ତ୍ର ବିଷୟରେ ରାଣୀକୁ ଜଣା ପଡ଼ି ସାରିଥିଲା ଆଉ ରାଣୀ ଏ ଷଡ଼ଯନ୍ତ୍ର ଜାଣିବା ପରେ ସେ କଳା ଯାଦୁଗରକୁ ମରାଇ ଦେଇଥିଲେ। ଆଉ କଳା ଯାଦୁଗର ମରିବା ପୂର୍ବରୁ ସେଇ ଗାଁକୁ ଅଭିଶାପ ଦେଇ ଯାଇଥିଲା ଯେ କି ଏହି ଗାଁରେ ସବୁ ଲୋକ ମରିଯିବେ। ଆଉ କଳା ଯାଦୁଗରର ଅଭିଶାପ ପରେ ହିଁ ଗୋଟେ ମାସ ପରେ ସେଇ ଗାଁର ସବୁ ଲୋକ ଯୁଦ୍ଧରେ ମରିଗଲେ। କଳା ଯାଦୁଗର ଅଭିଶାପ ଅନୁସାରେ ସେଇ ଗାଁରେ ଯେତିକି ଲୋକ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ଆତ୍ମା ଏପର୍ଯ୍ୟନ୍ତ ମୁକ୍ତି ପାଇପାରି ନାହିଁ। ଆଉ ସେଇ ଲୋକମାନଙ୍କର ଆତ୍ମା ମାନେ ଏପର୍ଯ୍ୟନ୍ତ ବି ସେଇ ଜାଗାରେ ବୁଲୁଛନ୍ତି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଇ ଜାଗାରେ ଏମିତି ଏକ ବୋର୍ଡ ମାରିଛି ଯେ କି ସନ୍ଧ୍ୟା ସମୟରେ ଏଇ ଗାଁରେ କୌଣସି ବ୍ୟକ୍ତି ଏଣ୍ଟ୍ରି ମାରିବ ନାହିଁ। ତ ଆପଣମାନେ ହିଁ ଭାବନ୍ତୁ, ଯେଉଁ ଜାଗାକୁ ଗଭର୍ଣ୍ଣମେଣ୍ଟ ହିଁ ବ୍ୟାନ୍ କରୁଛି, ତ ଆପଣମାନେ ଭାବନ୍ତୁ, ସେଇ ଜାଗାରେ କିଛି ତ ଗୋଟେ ରହସ୍ୟମୟ ଥିବ, ଯାହାକୁ ଗଭର୍ଣ୍ଣମେଣ୍ଟ ବି ବ୍ୟାନ୍ କରୁଛି।